आदित्य आदित्य ए डॉटन आदित्य एंटरटेन। सप्ताह भितर 60 लाख टका कलेक्शन करिया पड़ी। पूरा टारगेट अचीव चक्र मनुष्य लोन पर लोन दे चल देख लो कलेक्शन जीरो। ये गाँव रे 15 लक्ष, ये गाँव आस रही 17 लक्ष, ये गाँव में 22 लक्ष। ये 17 कलेक्शन ना चाकरी तो जीव। ये सप्ताह बस मैंने जी फिल्ड भिजिट करेंगे आम सागर करेंगे कौन मुझे किसी बुझीपार से गाँव सरपंच कही आज्ञा जहाँ असुविधा है मत कह सरपंच लगेदेवी सरपंच नंबरटा सेफ थी मोर सरपंच ये गोटे फोन कला चाष भी टे करदे ठीक से। हेलो हेलो हाँ आज्ञा किए कहते आज्ञा मुझे पूर्णचंद्र कौ पूर्णचंद्र कहले आज्ञा पूर्णचंद्र हिस्ट्रिया कहती। अच्छा अच्छा सर्वरा फाइनेंस रु आज्ञा आज्ञा अच्छा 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 कहतु आज्ञा भल अच्छा कौन कह आज्ञा कहवाप किसी बाकी रखिंट आप ना आपण कथार भैल्यू कि ना आज्ञा कौन आज्ञा भैल्यू नहीं मो कथ ना लोक लोन नहींगले आज्ञा गोटे मस दानवीर हरिश्चंद्र भाया देदेले आपण कथा ताप देखे जेजे सब लुचि घर सब पड़े तमाम आउपर आप किस्ती कार्ड रू पाइना कौन आज्ञा आपड़ कहे ना मुझे कह आगे 60 लक्ष टा लोन मैंने ये सप्ताह भितर मतलब कलेक्शन करा पड़ो आप गाँव में खाली रहा 17 लक्ष टा आप गोटे करूँ आज्ञा ये लोक गुड़ा जिते बुझेले भी एम भी मानवा स्तर में नहांती अरे तुम आणव लोन किस्ती देला बेलू ना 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 आपड़ कौन गोटे करेंगे ना अच्छा हाँ ठीक अच्छे गोटे काम करते आप ये धंदार भी मुझे मुंड पुरे पारे ना आज्ञा मोर चाषवास दुनिया प्रकार समस्या आपड़ काम करूँ कौ दिन आज तो है सोमवार आप बुधवार पहर दिन ना आसतु से दिन आम गोटे बस गोटे बैठक करवा गाँव में ना मुझे धंदा आति पारे ओह मुझ बुधवार जाऊँ कि गोटे व्यवस्था करूँ ना आम चाकरी पलेब ना आज्ञा मुझे समाधान करी तो निथर पूरा समाधान हो आर ना पार आसतु बुधवार दिन आज्ञा मनीष ये लोन किए कौन ना मुझे लोन दे पार नहीं देखा बेलो लोक मान लोन मुझ बुझी से कथा मनीष कर तो कर देखा जाओ बुधवार तो कही जाए कहू टे ना चाकटी जीव ठीक पुणी फोन अनोन नंबर हेलो हेलो सरपंच बाबू किए कहते कहले मुझे जापारे मैडम मु ऐश्वर्या कहतली फाइनेंस रो ओहो से जो किस्ती पे जो आस्तिले देखंतु सरपंच बाबू गत थर आपण को कथा को सुनी की मु से राम बाबू को स्त्री को छाड़ी दे थीले से किस्ती दो नथिले किंतु एथर आ किछ करी हेबोनी किछ ना किछ एक्शन नबा को पड़िबो जे आपणकर भी सही समस्या किसी समय पूर्व से सर्वहरा फाइनेंस रे फोन करथिले पूर्णचंद्र बाबू जे आपणकर कोन मु किछ बुझिबानी अच्छा देना दे ना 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 भूल कथा मैडम भूल कथा ना नहीं दबा कथा ना पैसा तो तुम रेगुलरली दबो ना ठीक ठीक अच्छे मैडम ठीक अच्छे ये पूर्णचंद्र बाबू तो मुझे कहली पहर दिन से आसबे बुधवार दिन आप दिन फांका अच्छा कि ठीक अच्छे मुझे बुधवार जी कि मो सहित मोर बस भी जी ना ना आप बस आसतु कि अटो गवर्नमेंट बस गाँव से किसी असुविधा ना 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 मुझे बस कथ कहूनी बस माने मोर उच्च अधिकारी आसीबे मो सहित ओहो आज्ञा आपण आपण को जो बस ऊपर जो ऑफिसर आज्ञा हो ठीक अछि प्लीज देखिबे सरपंच बाबू एथर जेमिति समाधान नै जाउ ना ना आ बाकी बुकर नै सब एथर मैडम सब फैसला आइ जेबे आपण आसंत पर दिन आज्ञा हो हो ठीक अछि हो हे रहली मैडम हां ए कोन कथार्थ हि फोन करछन ना कोन एने से सरवरा फाइनेंस रे फोन करले ए मैडम फोन करले मु किछ बुझि पनि सांग होइ गोटे जगह अछन ना कोन कथार्थ हि फोन करछन आसतु आसतु आम गाँ लोकर भी दोष तुम तो नेल जिनस नेल किसी सुझीदेव अति गोटे मऊसा मऊसा
କ'ଣ ହେଲା? ସରପଞ୍ଚ ବାବୁ ଡାକୁଛନ୍ତି। କ'ଣ ପାଇଁ? ସେ ଫାଇନାନ୍ସ ବାଲା ଡାକୁଛନ୍ତି, ଜଲ୍ଦି ଆସ। ଫାଇନାନ୍ସ ପାଦ ଘରେ ନାହିଁ। ହେ ଭଗବାନ, ସେ କେଉଁଠି ବସି ଦଳୁଥବ? ଦୁଇ ଥର ଆଇଲେଣି, ଏଥର ବୋଧେ ହାଣିଦେବେ। ଭାଉଜ ଖୋଲ। କ'ଣ ଲାଗିରେ? ଭାଉଜ ନାହାନ୍ତି, ସରପଞ୍ଚ ବାବୁ ଡାକୁଛନ୍ତି, ଜଲ୍ଦି ଆସ। ହଉ ହଉ, ଚାଲ ମୁଁ ଯାଉ। ଚାଲ ବାପା, ଗାଁ ଗୋଟାକ ଖୋଜି ସାରିଲେଣି, ତମେ ଏଇଠି ଦଳୁଛ? ଚାଲ, ସରପଞ୍ଚ ଡାକୁଛି ଆମକୁ ଦଳିବା ପାଇଁ। ସରପଞ୍ଚ ଡାକୁଛି ଆମକୁ ଦଳିବା ପାଇଁ? ହଁ, ଆମେ କ'ଣ କରୁଛୁ? ଯୋଉ ଏତେ ବଡ ଟିଭି ଘରେ ଲଗେଇ ଦେଇଛ, ଗୋଡ ଉପରେ ଗୋଡକୁ ନମ୍ବେଇ ଦେଇଛ, ମାମୁନି ଥେଇ ଥେଇ ଦେଖୁଛ, ତା ପଇସା କିଏ ଦବ? ପଇସା ନବ ଆଉ କ'ଣ ହେଲା? ନବ ମାନେ ଦୁଇ ଥର ଆସି ଘରେ କହିଗଲାଣି ପଇସା ନବ? କି କଥା, ମୁଁ ଛୋଟ ପିଲାଟା, ସେଠି ମୁରବୀ ଲୋକ ଏତେ ଏତେ ବଡ ବସିଛନ୍ତି, ମୁଁ କେମିତି ତାଙ୍କ ଆଗରେ କଥା କହିପାରିବି? କହୁଛ ତୁ ଯା। ଭାଇଟି, ଏ ମନ୍ଦିର ଟିକେ ମୁଣ୍ଡିଆ ମାରିଦେଇ ଯିବା। ଆମ ବାହାଘର ବେଳେ ଭଗବାନଙ୍କ ଆଶୀ ଭେଟ ମିଳିଥିଲା ନା? ଆଜି ଆମ ବସ୍ ମାନେ ଆସୁଛନ୍ତି, ଆମକୁ ଆଶୀର୍ବାଦ ଦରକାର, ଯେମିତି ଏ କିସ୍ତି ସମସ୍ତେ ଦେଇ ଦିଅନ୍ତୁ। ହେ ପ୍ରଭୁ, ଆମ ବାହାଘର ବେଳେ ଯେମିତି ଆମକୁ ଆଶୀର୍ବାଦ କରିଥିଲେ, ଆଜି ସେମିତି ଟିକେ ଆଶୀର୍ବାଦ କରିଦିଅନ୍ତୁ, ନହେଲେ ଏଇ ଯେଉଁ ବସ୍ ମାନେ ଆସୁଛନ୍ତି, ଆମ ଚାକିରିଟି ଯିବ। ପ୍ରଭୁ, କିଛି ଗାଁରେ କିଛି ଲୋକଙ୍କର ଭୁଲ ଭାଲ ଡକୁମେଣ୍ଟ ନେଇକି ଆଜ୍ଞା ଟାର୍ଗେଟ ଫିଲ୍ଅପ୍ ଆଶାରେ ଲୋନ୍ କରିଦେଇଛୁ। ସେ ଯେଉଁ କିସ୍ତି ସବୁ ନେଇଛନ୍ତି, ସେ କିସ୍ତି ଦେଇକି ସେ କିସ୍ତିରୁ ମୁକ୍ତି ପାଇଯାଆନ୍ତୁ, ଆମ କିସ୍ତି ଆମକୁ ମିଳିଯାଉ, ଆମେ ବି କିସ୍ତିରୁ ମୁକ୍ତି ପାଇଯାଉ। ପ୍ରଭୁ, ଏତିକି ଆଶୀର୍ବାଦ କରିବେ ହେ ପ୍ରଭୁ। ଓହୋ, ଆଉ କିଏ ରହିଲେ ଟିକେ ଡକେଇବେ କି ଆଜ୍ଞା? ଆପଣ ଯେମିତି ହେଉଛନ୍ତି, ଯେମିତି ମୋ ମୁହଁଟା ଦେଖିକି ଆପଣ ଲୋନ୍ ଦେଇଥିଲେ, ଆଉ ଟିକେ ଡକେଇବେ କି ଆଜ୍ଞା? ଦେଲା ବେଳକୁ ଆପଣ ଦେଇଯାଉଛନ୍ତି, ଏବେଳକୁ ଆସିକି ଆପଣ ଡକେଇବେ, ଟିକେ ଧୈର୍ଯ୍ୟ ଧରନ୍ତୁ। ନାଇଁ, ଆପଣଙ୍କ କଥା ଅନୁସାରେ କଥା ରହୁଛି କି? ନାଇଁ, କଥା ଅନୁସାରେ କଥା ରହୁଛି କି ଆପଣଙ୍କର? ଆପଣ ସେତେବେଳେ କ'ଣ କହିଥିଲେ? ଆଜ୍ଞା, ଆପଣ ଯାଆନ୍ତୁ, ଯାହା ହେବ ମୁଁ ବୁଝିଦେବି, ସମସ୍ତେ ମାସକୁ ମାସ ଦେବେ ଠିକ୍ ସେ, ଗୋଟିଏ ମାସ ହରିଶ୍ଚନ୍ଦ୍ର ଭଳିଆ ସମସ୍ତେ ଦେଇଦେଲେ, ତାପରେ ଯିଏ ଯୁଆଡ଼େ ଉହାନ ହେଇଗଲେ। ଟିକେ ଧୈର୍ଯ୍ୟ ଧରନ୍ତୁ, ଆମ ପୁରା ସେଇଥିପାଇଁ ଆଜି ବୈଠକ ଡାକିଛି। ଆଜ୍ଞା, ଆଜି ଟୋଟାଲ କଲେକ୍ସନ୍ ହେଲେ ଭାରି ଅସୁବିଧା ହେବ କହିଦେଉଛି, କାହିଁକିନା ଆଜି ଆମ ବସ୍ ମାନେ ଆସୁଛନ୍ତି। ଆସୁଛନ୍ତି କ'ଣ? ଆସିଲେଣି ବା ସାର୍। ନମସ୍କାର। ନମସ୍କାର ନମସ୍କାର। ଇରେ ହିଷ୍ଟ୍ରି ବାବୁ, ଆପଣ ହିଷ୍ଟ୍ରିରେ କେତେଟା ଚାପ୍ଟର ମୁଁ ବୁଝିପାରୁନି। ଇରେ, ତମେ କମ୍ପ୍ୟୁଟର ଏଜେନ୍ସିର ଏଜେଣ୍ଟ ସହିତ ଏଠି କ'ଣ କରୁଛ? ବାବା, ହଁ ହଁ, ମୁଁ ବି ସେଇ କଥା ପଚାରୁ, ତମେ ଏଠି କ'ଣ କରୁଛ? ଆକ୍ଚୁଆଲି ସାର୍, ଏବେ ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍। ଓ ବାବା, ହଜବେଣ୍ଡ ୱାଇଫ୍? ତାମାନେ ଇଏ ବାହାଘର କେବେ କ'ଣ ହେଇଗଲା, ଆମେ ତ କାହିଁକି ଜାଣିପାରିଲୁନି। ସାର୍, ଆକ୍ଚୁଆଲି ଆମ ଦୁଇ ଜଣଙ୍କର ନା ପରସ୍ପର ସହିତ କୋର୍ଟ ମ୍ୟାରେଜ୍ ହେଇଯାଇଥିଲା, ଆଉ ରିକଭରି ହେଲା ପରେ ଆମେ ଭୋଜି ଭାତ କରିବୁ, ଧୁମ୍ଧାମ୍ ସେ ବାହାଘରକୁ ସେଲିବ୍ରେଟ୍ କରିବୁ, ସମସ୍ତଙ୍କୁ ଡାକିବୁ। ଆଉ ଆୟୋ ହିଷ୍ଟ୍ରି ବାବୁ, ତମ ଜୀବନର ଫାଙ୍କା ଫଟରେ ଚାଞ୍ଚଲ୍ୟକର କାହାଣୀ କୋଉନ ଲେଖା ହେଇଗଲା, କାହିଁ ଆମେ ତ କିଛି ବୁଝିପାରିଲୁନି। ନାଇଁ ସାର୍,
ଇଏ ସାର୍ ଆଉ ମ୍ୟାଡମ୍ ଦୁଇ ଜଣ ଆସିଥିଲେ ରିକଭରି କରିବାକୁ ନାଇଁ ସାର୍ ସେମିତି କିଛି ନାହିଁ ହିଷ୍ଟ୍ରି ସାର୍ଙ୍କର ହିଷ୍ଟ୍ରି ଆଉ ମ୍ୟାଡମ୍ଙ୍କ ଜିଓଗ୍ରାଫି ଖାପ ଖାଇଗଲା ବୋଧେ ଆଉ ସାର୍ ଚାପ୍ଟର ବନ୍ଦ କର ଚାଲ ମିଟିଂ ଷ୍ଟାର୍ଟ କର ତମେ କାଇଁ ଟିଭି କଥା କହୁଥିଲ ହାତ ଛାଡ଼ବେ ବାଳୁଙ୍ଗଟା କିରେ ମୁଁ ସାରା ବିଲ ବୁଆ ଚାଲିଛି ମୁଁ ସେ ପଇସା ଦେବି ନା ଏ କିସ୍ତି ପଇସା କରିବି ଯୋଉ ଟିଭିଟା ଦେଖୁଛ ତା ପଇସା କିଏ ଦବ ସେ ଦୁଇ ଥର ଆସିବି ସାର୍ ମାନେ ଘରେ ବସିଗଲେଣି କଥା କହିଲା ଖୁଡ଼ି ନା ତମେ ଯାଉଛୁ ଚାଲେ କଣ କିଏ ଆକାଉଣ୍ଟ ପାଇଁ ଦେଖିଛ ବାବା ମତେ କହିଲ ଆଚ୍ଛା ହଉ ଏବେ ତାହେଲେ ଆମେ ବୈଠକ ଷ୍ଟାର୍ଟ କରିବା ସମସ୍ତେ ତ ଆସିଗଲେଣି ଆପଣ ତ ଆସିଗଲେଣି ନୂଆ ବୋଉ ଘରର ଚାରି ଦିନ ବାହାଘର ହେଇନି ସିଏ ଆସିକି ସଭାରେ ବସିଲେଣି କ'ଣ ମୁଁ କରିବି ଇଏ ପିଲା ସବୁ ଲୋନ୍ ନେଇଯାଉଛନ୍ତି ଗାଁର ଇଜ୍ଜତ ମତ ପକାଉଛନ୍ତି ତଳେ ହଉ ଆପଣ ବସନ୍ତୁ ହଉ ଇଏ ମଉସା ଯଦି ମଉସା ଆପଣ ଆସିଛନ୍ତି ଆସିଛି ମାନେ ତମେ ବି ଆସିଛ ଆଚ୍ଛା ଠିକ୍ ଅଛି ଆଉ ଇଏ ଆଚ୍ଛା ଆଚ୍ଛା ଆପଣଙ୍କ ୱାଇଫ୍ ଆସିନାହାନ୍ତି ଲୋନ୍ ନବା ଲୋକ ତ ସିଏ ହଉ ଠିକ୍ ଅଛି ଆପଣ ଆସିଛନ୍ତି ଭଲ କରିଛନ୍ତି ଆଚ୍ଛା ହଉ ମ୍ୟାଡମ୍ ସାର୍ ଆପଣମାନେ ତ ସବୁ ଅଛନ୍ତି ବଡ଼ ବଡ଼ ଅଫିସର ଆପଣମାନେ ତେଣୁ କରି ଗୋଟେ ଆଲୋଚନା କରିବା କ'ଣ କୁହନ୍ତୁ ଯେ କ'ଣ ମ୍ୟାଡମ୍ ଆପଣଙ୍କର କାହା ପାଖରେ କମ୍ପ୍ଲେନ୍ ରାମ ବାବୁଙ୍କ ପାଖରେ ସରପଞ୍ଚ ଆମ ଗାଁ ଦେଲେ କ'ଣ ବିଜିତ କରିବା ପାଇଁ ଡାକିଛ ଆମେ କ'ଣ ଭୋଟ ଦେଇଥିଲୁ ଏଥିପାଇଁ କାହିଁ ଡାକିଛ ରାମ ବାବୁ ଆସିକି ଅଧା ରାମାୟଣ ସରିଲାଣି ଆପଣ ଜାଣିପାରୁନାହାନ୍ତି ସୀତା କ'ଣ ଆପଣଙ୍କ ମିସେସ୍ ଏଠୁ ଆଙ୍କ ମ୍ୟାଡମ୍ଙ୍କ ସଂସ୍ଥାରୁ ନେଇଥିଲେ କ'ଣ ଲୋନ୍ ନେଇଥିଲେ କେଉଁଥିପାଇଁ ନେଇଥିଲେ କ'ଣ ପାଇଁ ନେଇଥିଲେ ଆକ୍ଚୁଆଲି କଥା ହେଲା ରାମ ଭାଇ ଶୁଣନ୍ତୁ ଆପଣଙ୍କ ୱାଇଫ୍ ଲୋନ୍ ନେଇଥିଲେ ଘରେ ଛାତ ପକାଇବା ପାଇଁ ସେ ଲୋନ୍ ପଇସା ଗଲା କୁଆଡ଼େ ଆଉ ସେ ଗଲେ କୁଆଡ଼େ ଛାତ କି ଛାତ ଜେଜେବାପା 14 ବର୍ଷରୁ ଛାତ କେମିତି ଆଜ୍ଞା ଆମେ ଦେଖିନୁ ଆମର ଆଜବେଷ୍ଟସ୍ ରହୁଛୁ ଠିକ୍ ଅଛି ରାମ ବାବୁ ମୁଁ ଆଉ କିଛି କହିବା ପାଇଁ ଚାହୁଁନି ଏଠି ଆପଣଙ୍କର ୱାଇଫ୍ ଲୋନ୍ ନେଇଛନ୍ତି ଛାତ ପାଇଁ ଘର ଛାତ ପଡ଼ିବ ଯେତେବେଳେ ମୂଳରୁ କାନ୍ଥ ଉଠିନି ମୁଁ କ'ଣ କହିବି ମୁଁ କିଛି ବୁଝିପାରୁନି ଠିକ୍ ଅଛି ଆପଣ ଆଚ୍ଛା ଆପଣ ମ୍ୟାଡମ୍ ତାଙ୍କୁ ଛାତ ପାଇଁ ଦେଇଥିଲେ ଆଜ୍ଞା ମୁଁ ତାଙ୍କୁ ଦେଇନଥିଲି ତାଙ୍କ ୱାଇଫ୍କୁ ତାଙ୍କ ୱାଇଫ୍କୁ ଛାତ ପାଇଁ ଲୋନ୍ ଦେଇଥିଲି ଠିକ୍ ଅଛି ରାମ ବାବୁ ସେ ତ ଯାହା ହେଇଗଲାଣି ଆମେ ତ ମୂଳରୁ ଦେଖିଛୁ ଆପଣଙ୍କର ସେ ଆଜବେଷ୍ଟ ଘର କାନ୍ଥ ଉଠିନି ଛାତ କ'ଣ ପଡ଼ିବ ଆପଣ ଛାତ ପାଇଁ ପଇସା ନେଇଛନ୍ତି ସେମାନେ ଆପଣଙ୍କ ୱାଇଫ୍ ତ ନାହାନ୍ତି କ'ଣ ତାଙ୍କର ଡେଲିଭରି ହେବାର ଅଛି କ'ଣ ସେକେଣ୍ଡ ଡେଲିଭରି ହଉ ଠିକ୍ ଅଛି ସେ ବାପରୁ ଯାଇଛନ୍ତି ଆଜ୍ଞା ତାଙ୍କର ଟିକେ ରହିଛି ସମସ୍ୟା ଟିକେ ରହିଛି ଠିକ୍ ଅଛି ତାହେଲେ ଏଇଟା ଆପଣ କହିପାରିନଥାନ୍ତେ ମୁଁ କାହିଁକି ମିଛୁଟାରେ ଧାଉଁଥିଲି ନା ନା ଠିକ୍ ଅଛି ସିଏ ତାଙ୍କର ଅସୁବିଧା ଅଛି ଯାଇଛନ୍ତି ପଇସାଟା ତ ଦେଇପାରିଥାନ୍ତେ ଠିକ୍ ଅଛି ଆମେ ଯିବା ରାମବାବୁଙ୍କ ଉପରକୁ ଯିବା କଥା ହେବା ଆଚ୍ଛା ଏଇ ପୂର୍ଣ୍ଣବାବୁ ଆପଣଙ୍କର ରହିଲେ କ୍ଲାଏଣ୍ଟ ଇଏ ଆଚ୍ଛା ତମର କ'ଣ ହେଲା ବାବା ସାର୍ ମୋର କିଛି ଭୁଲ ନାହିଁ ସବୁ ଭୁଲ ହେଇ ମୋ ବାପାର ଆଚ୍ଛା ଆଜ୍ଞା ଶୁଣନ୍ତୁ ମୋର ସାଡ଼େ ମୁଁ ଦଳିବା ଟାଇମ୍ରେ ବ୍ୟସ୍ତ ମୋ ବିଲରେ ମାନେ ଧାନ ରୁଆ ଚାଲିଛି ଏ ବେଳେ ଆପଣ ମୋତେ କ'ଣ ପାଇଁ ଡାକିଛନ୍ତି ମଉସା ତମେ ଉତ୍ତେଜିତ କାହିଁ ହଉଛ ବସ ଟିକେ ମଉସା ଏ ବୟସରେ ଏମିତି ତମର ସିନା ଏବେ ମାନେ ବିଲରେ ମୁଲିଆ ଲାଗିଛନ୍ତି 5 ମାସ ହେଲାଣି କରୁଥିଲ ତମେ ଆରେ ଭଲ କଥା ଆଉ ମୁଁ ଆଡ଼େ ମୁଲିଆଙ୍କୁ ପଇସା ଦେବା ପାଇଁ ମୋ ପାଖରେ ମାଲ ନାହିଁ ଆଉ ତମ କିସ୍ତି ସୁଝିବାକୁ ମୁଁ ପରା ଅନେଇକି ବୋଇଛି ଆଉ ଯଦୁ ମଉସା ଗାଁକୁ ଆସିଛନ୍ତି ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଟିକେ ଭଲ କିରି ସମ୍ମାନ ଦେଇ କଥା ହୁଅ ଆପଣ ଯେମିତି ଚଢିକି କଥାବାର୍ତ୍ତା କରୁଛନ୍ତି ବାପାକୁ କଣ୍ଟ୍ରୋଲ କରୁନୁ ଟିଭି ଖେଳ ଆସୁ ଖେଳ ନା ମୋ ପାଟି ତ ଖରାପ ମଉସା ଖେଳ ନ ଆସୁ ବୋଲି ସେଥିପାଇଁ ଆମ କମ୍ପାନୀ ଦାୟୀ ଖେଳ ସେଠି ସେମାନେ ଖେଳିଲେ ଟିଭିରେ ଦେଖେଇବ ବର୍ତ୍ତମାନ ତ ଖେଳ ଚାଲିନି କୋଉଠି ତମେ ଲୋନ୍ ନେଇଥିଲ କିସ୍ତି ଦଉନ ଏ ତାପରେ ଚଢି କଥା କଲେ ହବ ମୋର ବର୍ତ୍ତମାନ ଇଏ ବିଲ ରୁଆ କାମ ବୁକେଇ ଯାଉଛି ମତେ ମତେ କହିଲା ଖୁଡି ନା ତମେ ଯାଉଛ ଉଡି ଏ ଯା ମୋ ପରେ ଆସିବ ପଇସା ନବ ଇଏ ମ୍ୟାଡମ୍ ଆପଣ କଣ ପାଇଁ ପଇସା ଦେଇଥିଲେ ମତେ ଖାଲି କହିଲେ ତାଙ୍କୁ ମୁଁ ପଇସା ଦେଇଥିଲି ନାଇଁ ନାଇଁ ଆଜ୍ଞା ମୁଁ ନୁହଁ ମୋ ସ୍ତ୍ରୀ ନେଇଥିଲା ତାଙ୍କୁ ତ ନାଇଁ ତାଙ୍କ ୱାଇଫ୍ ତାଙ୍କ ହଁ ରାମବାବୁଙ୍କ ୱାଇଫ୍ ହଁ ଆପଣ ତାକୁ ଲୋନ୍ ଦେଇଛନ୍ତି ଆଜ୍ଞା କାଇଁ ଡକ୍ୟୁମେଣ୍ଟଟା ଟିକେ ଦେଖେଇଲେ ମୁଁ ଟିକେ ଦେଖିବି ସରି ସରି ଆକ୍ଚୁଆଲି ମୋ ପାଖରେ ନାହିଁ ମୋ ହଜବେଣ୍ଡଙ୍କ ପାଖରେ ଅଛି ହେଇଛି ଟିକେ ଦେଲ ସ୍ୱାମୀ ସ୍ତ୍ରୀ ଇଏ କି କଥା ଆଜ୍ଞା ସ୍ୱାମୀ ସ୍ତ୍ରୀ ବୋଲି ଗୋଟିଏ ଡାଇରୀ
ଦେଖିଲେ କଣ କଣ ପାଇଁ ସେ ଲୋନ ନେଇଛନ୍ତି ଦେଖିଲେ ଭଲ କି ଆପଣ ଇଏ ରାମବାବୁଙ୍କ ସ୍ତ୍ରୀ ନାଁରେ ଲୋନ ଅଛି ଡକୁମେଣ୍ଟ କାହିଁ ଦେଖୁନାହାନ୍ତି ଆରେ ଡକୁମେଣ୍ଟ କାହିଁ କାଗଜ କାହିଁ ତାଙ୍କର ପ୍ରୁଫ କଣ କଣ ଏଇଟା କଣ ଖାଲି ଆଧାର କାର୍ଡ ଅଛି ସାର ଏଇଟା ବା ଆଇଡେଣ୍ଟି କାର୍ଡ ମାନେ ଅଲ୍ ଇଣ୍ଡିଆ ଭ୍ୟାଲିଡ ମାନେ ଆପଣ ଆଧାର କାର୍ଡ ଖାଲି ଦେଖିକି ଲୋନ ଦେଇଦେଇଛନ୍ତି ଆଉ କିଛି ନାହିଁ ତାଙ୍କ ଘର ପଟା କାହିଁ ପାଉଟି କାହିଁ କିଛି ନାହିଁ ଆପଣ ଲୋନ ଦେଇଛନ୍ତି କୋଉ ହିସାବରେ ଆପଣ ଲୋନ ଦେଇଛନ୍ତି ଛାତ ପକେଇବା ପାଇଁ ଡକୁମେଣ୍ଟ କାହିଁ ସାର ଆକ୍ଚୁଆଲି ସେ ଏଲିଜିବଲ ହଉନଥିଲେ କଣ ହେଲା ଶୁଣନ୍ତୁ ଶୁଣନ୍ତୁ ସାର କିନ୍ତୁ ସେ ମାସ ଆପଣ ମୋତେ ଏତେ ପ୍ରେସର ପକେଇଲେ ମୁଁ ଟାର୍ଗେଟ ଫିଲ୍ଅପ୍ କରିବା ପାଇଁ ମୁଁ ଲୋନ୍ ଦେଇଦେଇଥିଲି କିନ୍ତୁ ଗୋଟେ ଡକୁମେଣ୍ଟ ଅଛି ନା ଆଧାର କାର୍ଡ କ'ଣ ସେ ଆଧାର କାର୍ଡ ଫଳରେ ଆପଣ ଲୋନ୍ଟା ଦେଇଥିଲେ ଆପଣ ଘର ଗଲେନି କିଛି ଗଲେନି ସେ ଲୋକ ଦେଖନ୍ତୁ ଡେଙ୍ଗା ବାବୁ ମୋର କିଛି ମାନେ ଏଠି କହିବାର କଥା ନୁହେଁ ଯଦିଓ ଆପଣଙ୍କ ମ୍ୟାଟର ଆପଣ ମୋତେ କୁହନ୍ତୁ ଆପଣଙ୍କର ନିଜର ଅଫିସର ସେ କର୍ମଚାରୀ ତାଙ୍କୁ ଦେଇଛନ୍ତି ଲୋନ୍ ଛାତ ପକେଇବା ପାଇଁ ଆଧାର କାର୍ଡ ଖଣ୍ଡ ଧରିକି ମାନେ ପ୍ରେସର ଥିଲା ମୁଁ ଲୋନ୍ ଏଲିଜିବୁଲ ସେ ହେଇଛନ୍ତି ନା ଚେକ୍ କରିଥିଲେ ଆପଣ ତାଙ୍କ ରେସ୍ପନ୍ସିବିଲ କିଏ ନବ ଆପଣ ନେବେ ଠିକ୍ ଅଛି ତୁମେ ଯୋଉ ଲୋନ୍ଟି ନେଇଥିଲ ସେ ଲୋନ୍ଟି ଶୁଝିପାରିଲ ଜାଣିଛ କ'ଣ ପାଇଁ ସେ ଲୋନ୍ ନିଆ ହେଇଥିଲା ଦେଖନ୍ତୁ ଆଜ୍ଞା ଆମର ଟିକେ ମାଲ ଟିକେ ଦରକାର ସନ୍ଧ୍ୟା ହେଲେ ଟିକେ ମାଲ ଟିକେ ମାରିଦେଲେ ଆମେ ପୁରା ଚାଙ୍ଗା କ'ଣ ଆଉ ତା ସାଙ୍ଗକୁ ଟିକେ ବରଫ ଟିକେ ଦରକାର ଆଉ ଟିକେ ବରଫ ପାଇଁ ଆମ ମୋ ସ୍ତ୍ରୀ କ'ଣ କଲା ନା ଗୋଟେ ଡବଲ ଡୋର ବାଲା ଫ୍ରିଜ୍ ନେଇଗଲା ଆଉ ସେଇଥିପାଇଁ ତ ଛାତ ପକେଇବାକୁ ନେଇକି ଡବଲ ଡୋର ଫ୍ରିଜ୍ କିଣିଛି ଦେଖିଲେ ସାର ତାଙ୍କର କଣ କଣ ପାଇଁ ସେ ଲୋନ୍ଟା ନେଇଥିଲେ ଆପଣ ଦେଖନ୍ତୁ ଆପଣ କାଗଜ ପତ୍ର ଦେଖନ୍ତୁ ଦେଖାଅ ଦେଖାଅ ଦେଉଛନ୍ତି କୋଉଥିପାଇଁ ଲୋନ୍ ଦିଆଯାଏ ବାବୁ ତମେ କଣ ତମ ନାଁ କଣ ସୁଶାନ୍ତ ବାରିକ ସାର ତାର ନାଁ ସୁଶାନ୍ତ ସୁଶାନ୍ତ ଦେଖିଲ କଣ ଲେଖା ହେଇଛି କଣ ପାଇଁ ଦେଇଛନ୍ତି ଏଇଟା କଣ ଲେଖା ହେଇଛି ଏ ଛତୁ ଚାଷ ଲେଖିକି ତାକୁ ଟିଭି ଦେଇଛ କଣ ମୋ ବାପା କହିଲା ତୋଟା କାମ କରେ ଘର ବରକୁ ଗୋଟା ଟିଭି ଘିନିଆ ଆମେ ସେଠି ମେଗା ସିରିଏଲ ଦେଖିବା ସାର ଆପଣ କୁହନ୍ତୁ ମୋର ଭୁଲ ନା ମୋ ବାପାର ଭୁଲ ପଇସା କିଏ ଦବ ମୁଁ ଛୋଟ ପିଲାଟା ମୁଁ କୋଉଠୁ ଆଣି ପଇସା ଦେବି ସାର ସିଏ ବା ଛତୁ ଚାଷ କରିବେ ବୋଲି ନେଇଥିଲା ହଁ ଛତୁ ପାଇଁ ନେଇଥିଲା ସେ ଟିଭି କିଣିଛି ବୋଲି କହୁଛି ସିଏ ବା ସାର ସେ ପଇସା ଟିଭି କିଣି ଦେଇଛନ୍ତି ଆଉ ମୁଁ କ'ଣ ତମେ ଭେରିଫିକେସନ କରିବା ଲୋକ ତମେ କ'ଣ କରୁଥିଲ ସାର ଡକୁମେଣ୍ଟ ଦେଇଛି ପରା କ'ଣ ଡକୁମେଣ୍ଟ କ'ଣ ଡକୁମେଣ୍ଟ ଦେଇଥିଲ ସାର ଆଧାର କାର୍ଡ ଦେଇଛନ୍ତି ଆଧାର କାର୍ଡଟା ପାନ୍ କାର୍ଡଟା ଦେଇଛି ଏତିକିରେ ତମେ ଦେଇଦେଲ ହଁ ଆଜିକାଲି ସାତ ପୁରୁଷର ଡକୁମେଣ୍ଟ ନହେଲେ ଲୋନ୍ ଦେଉନାହାନ୍ତି ତମେ ଆଧାର କାର୍ଡ ପ୍ୟାନ୍ କାର୍ଡ ଦେଖିକି ଦେଇଛ ତମେ କମ୍ପାନୀ ବୁଡ଼େଇବ ନା କ'ଣ ସାର୍ ସେ କହିଥିଲେ ପରେ ଦେବେ ବୋଲି ଦେଇନାହାନ୍ତି ପରେ ଦେବେ କ'ଣ କରିବି ପରେ ଦେବେ ବୋଲି ଇଏ ଲୋନ୍ ଦେଇଦେଇଛନ୍ତି ପୂର୍ଣ୍ଣ ବାବୁ ମୁଁ କ'ଣ କହିବି ଛାଡ଼ନ୍ତୁ କହିଲେ ଆମର ସେ ବହୁ ଜଣଙ୍କ ବହୁତ ସମୟ ବସିଲେଣି ତାଙ୍କର କ'ଣ ପ୍ରୋବ୍ଲେମ୍ ଆଜ୍ଞା ନମସ୍କାର ମୋ ନାଁ ଆଜ୍ଞା ଜୁମ୍ରି ଲତା ତାଙ୍କ ନାଁରେ ନାହିଁ ଲୋନ୍ଟା ତାଙ୍କ ସ୍ୱାମୀ ନେଇଛନ୍ତି ସାର ସ୍ୱାମୀ ସ୍ୱାମୀ କ'ଣ ପାଇଁ ନେଇଥିଲେ ସାର ବାଇକ୍ ନେଇଛନ୍ତି ଆଚ୍ଛା ମା ଆପଣ ଗାଡ଼ି ପାଇଁ ଲୋନ୍ ନେଇଥିଲେ ଗାଡ଼ି ଅଛି ଆପଣଙ୍କ ପାଖରେ ଆଜ୍ଞା ଆମର ତ ଗାଡ଼ି ନାହିଁ ତାଙ୍କେ ନାହାନ୍ତି କି ସେ ଗାଡ଼ି ବି ନାହିଁ ସେ କାଲି ସୁରଟ ଚାଲିଗଲେ ଆଜ୍ଞା ଆଜ୍ଞା ସେ ସୁରଟ ଚାଲିଗଲେ ବୋଲି ସେଥିପାଇଁ ମୁଁ ଟିକେ ମିଟିଂ ଆଟେଣ୍ଡ କରିବାକୁ ଚାଲି ଆସିଲି ତାଙ୍କ ସ୍ୱାମୀ ନାହାନ୍ତି କି ବାଇକ୍ ନାହିଁ କ'ଣ ପାଇଁ ତାକୁ ଲୋନ୍ ଦେଇଥିଲ ସାର୍ ସେତେବେଳେ ସେ ଥିଲେ ପରା ଆଜ୍ଞା ଡକୁମେଣ୍ଟ ଦେଖିଲେ ଡକୁମେଣ୍ଟ ଦେଖନ୍ତୁ ରୁହ ଦେଖନ୍ତୁ ଆପଣ ଗଣେଶ ପୂଜା ଚାନ୍ଦା ଏକୋଇଶ ଟଙ୍କା ଗଣେଶ ପୂଜା ଚାନ୍ଦା ହରିଦାସପୁର ପଞ୍ଚାୟତ ସାର ଏଇଟା ସେଇ ଲୋକ ବି ନାହିଁ ବୋଲି ଚେକ୍ କରିବା ପାଇଁ ମୁଁ ଡକୁମେଣ୍ଟ ଆଣିଥିଲି ହଁ ଇଏ ସେଇ ଲୋକ ଦେଖ ତାଙ୍କ ନାଁ ଲେଖେ ଡକୁମେଣ୍ଟ ନଥିଲା ତ ମୁଁ କହିଲି ଯାହା ଅଛି ଗୋଟେ ଡକୁମେଣ୍ଟ ଦେଇଦିଅ ଯୋଉଥିରେ କି ତମ ନାଁ ଗାଁ ଥିବ ଯେ ତାଙ୍କ ନାଁ ଥିଲା ସାର ଆପଣ ଚାକିରି ତ ହରେଇବେ ହରେଇବେ ଆମ ଚାକିରିଟାକୁ ଆପଣ ଖାଇବେ କିଛି ତାର ସୋର୍ସ ନା ଇନକମ୍ ର ତେଣୁ ବାହା ହେଇପାରୁନି
ସିଏ ତା କହିକିରି ଗୋଟେ ଆଣିଲା ମଟରସାଇକେଲ ଲୋନ୍। ମଟରସାଇକେଲ ଲୋନ୍ଟେ ଆଣିକିରି ମଟରସାଇକେଲ ମିଳିଗଲା। ମଟରସାଇକେଲଟି ବିକି ଦେଇ ଗୋଟେ ପାନ ଦୋକାନ କଲା। ଯେମିତି ଦୋକାନଟି କହିଦେଇଛି ତାପରେ ତ ବାହାଘର ପ୍ରସ୍ତାବ ଆସି ଘାଉଁ ଘାଉଁକିନି ପଡ଼ିଆ ମାଇଲା ଆଉ। ତାପରେ ତ ବାହାଘର ହେଲା। ଯେମିତି ବାହାଘର ହେଇକି ଆଜ୍ଞା ଚଉଟିଟି ସରିଛି ତାପରେ ପଳେଇଲା ସୁରାଟ। ବିଚରା ନୂଆ ଭୂଷଣଟା କ'ଣ କହିବ କୁହନ୍ତୁ କୁହନ୍ତୁ ଆପଣ ଆପଣ କହୁନାହାନ୍ତି। ସେ ଲୋକ ଆଜ୍ଞା ସୁରଟରେ ଚାରି ଦିନ ହେଲା ସ୍ତ୍ରୀକୁ ବାହାକି ଛାଡ଼ିକି ପଳେଇଛି। ସେ ଆପଣଙ୍କୁ କ'ଣ ଟଙ୍କା ଦେବ? ମତେ ଖାଲିଟାରେ ଆପଣ ଡାକିକି ଟେନସନ୍ ଦେଉଛନ୍ତି। ଆପଣ ଗାଁ ଲୋକ ତ ଲୋନ୍ ନେଇଛନ୍ତି ନା? ଆପଣ ଗାଁ ଲୋକ ନେଇଛନ୍ତି ନା ନାଇଁ? ଇଏ ସରପଞ୍ଚ ବାବୁ, ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଦେଖନ୍ତୁ। ଆମେ ବି କମ୍ପାନୀ ଲୋକ, ଏମାନେ କମ୍ପାନୀର ପଇସା ନେଇଛନ୍ତି। ଇଏ ଯାହା ବି କରନ୍ତୁ ଟାର୍ଗେଟ ଠିକ କରନ୍ତୁ ନ କରନ୍ତୁ, ଯାହା ବି ଦେଇ ତ ଦେଇଛନ୍ତି। ଯଦି ଏଇନା ପଇସାଟା ରିକଭରି ନହେଲା ତାହେଲେ ବାଧ୍ୟ ହେଇକି ଆମେ ଆପଣଙ୍କ ଗାଁକୁ ପୋଲିସ ଡାକିବୁ। ଏଇଟା କ'ଣ ଆପଣଙ୍କୁ ଭଲ ହେବ କି? କ'ଣ କରିବ ଆପଣ ଆପଣ ଆଜ୍ଞା ଆପଣଙ୍କ ଏମ୍ପ୍ଲୟକୁ ବୁଝାନ୍ତୁ, ଆପଣ ବି ବୁଝାନ୍ତୁ। କେଉଁଠି ବାହାଘର କ'ଣ କହିବି, ସେ କ'ଣ ଗଣେଶ ପୂଜା ଚାନ୍ଦାର ରିସିପ୍ଟ ଦେଇ କେଉଁଠି ଲୋନ୍ ସାଙ୍କ୍ସନ୍ ହେଲାଣି ଆଜ୍ଞା? ମୁଁ ଟ୍ରାକ୍ଟରଟେ କିଣିଛି, ମୋର ଫାର୍ଷ୍ଟ ଟ୍ରାକ୍ଟରଟି କିସ୍ତି ଫ୍ରି, ସେକେଣ୍ଡ ଟ୍ରାକ୍ଟରଟି ମୋର ଚାଲିଛି, ମୁଁ କେବେ କିସ୍ତିରେ ଖିଲାପ କରିଛି ଆଜ୍ଞା? ଦେଖନ୍ତୁ, ଯେତିକିର ଆପଣ ଚାଉଳ ସେତିକି ଚୁନା, ନିଜ କଥା ନିଜେ ସମ୍ଭାଳ। ଆଜ୍ଞା ମୁଁ କ'ଣ କହିବି, ଖଜୁରୀ ଗଛ ହେଉଛି ମୂଳରୁ ପାହାଚ ପାହାଚ, କି ଗୁଣ ମୁଁ ତାର ଗାଇବି? ଆପଣମାନଙ୍କର ଏମ୍ପ୍ଲୟିଙ୍କର ତ ଏଇ ଅବସ୍ଥା, ଆଉ ଗାଁ ଲୋକଙ୍କୁ ଦୋଷ ଦେଲେ କ'ଣ ହବ? ସେମାନେ ତ ଗରିବ ଗୁରୁବା ଲୋକ, କିନ୍ତୁ ନେଇଛନ୍ତି ତ ଆପଣଙ୍କ ଗାଁ ଲୋକ ଲୋନ୍ ନେଇଛନ୍ତି। ବିଲକୁଲ ଠିକ, ପ୍ରଥମ ଥର ଆପଣଙ୍କୁ ଦିଆ ହେଇଥିଲା, ସେମାନେ ତାପରେ ଠକିଛନ୍ତି। କ'ଣ ପାଇଁ ଠକିଛନ୍ତି କ'ଣ ନାହିଁ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା, କଥା ହେବା, ତାର ସମାଧାନ ସୂତ୍ର ବାହାର କରିବା। ଆଜି ଯେମିତି ହେଲେ ଏମାନଙ୍କୁ କିସ୍ତିରୁ ମିଳିବ ମୁକ୍ତି। ଦେଖନ୍ତୁ ଆଜ୍ଞା, ଆପଣ ଭୁଲ କରିଛନ୍ତି ପୂର୍ଣ୍ଣ ବାବୁ, ଆପଣ କାଗଜପତ୍ର ଠିକ ନ ଦେଖିକି ଲୋନ୍ ଦେଇଛନ୍ତି। ପ୍ରେସରରେ ହଉ ଯେଉଁଥିପାଇଁ ବି ହଉ, ଆପଣ ଦେଖିବା ଦରକାର ସେ ଲୋକ କାପାସିଟି ଅଛି କି ନାହିଁ ଦେବା ପାଇଁ ଲୋନ୍ର କିସ୍ତି ହଉ ଯାହା ବି ହଉ। ଆପଣ ତ ସେଟା ଦେଖିନାହାନ୍ତି, କାହାର ଗଣେଶ ପୂଜା ଚାନ୍ଦାର ରିସିପ୍ଟ, କାହାର ଆଧାର କାର୍ଡ, ଭୋଟର କାର୍ଡ, ଏଇସବୁ ଦେଖିକି ଲୋନ୍ ଦିଅନ୍ତି ଆଜ୍ଞା? ଆପଣ କମ୍ପାନୀମାନେ ଏହା ଶିଖିଛନ୍ତି? ଆଇଡେଣ୍ଟିଟି ପ୍ରୁଫ ତ ସମସ୍ତଙ୍କର ଅଛି, କିନ୍ତୁ ସେ ସୁଝି ପାରିବ କି ସେଟା ତ ଦେଖିବା ଦରକାର ନା ନାହିଁ? ସେ ଲୋକ ଫେରେଇବ କେମିତି? ସେ ତ ଯାଇଛି ସୁରଟ ଦାଦନ ଖଟିବା ପାଇଁ, ସେ କେମିତି ଗାଡ଼ିରେ ପଇସା ଫେରେଇବ? ଆପଣ ଦେବା ପୂର୍ବରୁ ଚେକ୍ କରିବା କଥା। ଆପଣ ଆପଣ ଠିଆ ହେଇଛନ୍ତି କେମିତି? ତାକୁ ଚେୟାର ଦେଲେ ନା ଚେୟାର ନାହିଁ ତ ଠିଆ ସରିଲାଣି ତ। ଆଚ୍ଛା ମୋ କହିବା କଥା, ମୁଁ ଆପଣ ଦୁଇ ଜଣ ଆଜି ବଡ଼ ବଡ଼ ଅଫିସର ଆପଣମାନେ ଆସୁଛନ୍ତି, ଆପଣ ତ କୁଆଡ଼େ ଦୂରରୁ ଦୂରାନ୍ତରୁ ଆସୁଛନ୍ତି, ତେଣୁ ଆପଣମାନଙ୍କର ଏଇ ଭୁଲ ରହିଛି। ଆପଣମାନେ ନିଜ ନିଜର ଟାର୍ଗେଟ୍ ଫିଲ୍ଅପ୍ କରିବା ପାଇଁ ଭୁଲ ଭାଲ ଡକ୍ୟୁମେଣ୍ଟ ରଖିକି କ'ଣ କରୁଛନ୍ତି ନା ଲୋନ୍ ସାଙ୍କ୍ସନ୍ କରିଦେଉଛନ୍ତି। କି କଥା କି କଥା, ଯେ ସେମାନେ ନେଉଛନ୍ତି କାହିଁକି? ସେମାନେ ସୁଝି ନବ ନେଇଛନ୍ତି ନା ଶୁଣ ଯଦୁମ ସାର୍, ମୁଁ ଟିକେ ଟିକେ ଅଟକେଇବି, ତମେ ଟିକେ କଣ୍ଟ୍ରୋଲ ଭିତରେ ରୁହ, ଆମେ ଜାଣିଛୁ ତମେ ଟିକେ ରାଗି ଲୋକ ଗାଁରେ, ଟିକେ ରୁହ ଟିକେ ଶୁଣ ମୋ କହିବା କଥା। ସରକାର ତ ବିଭିନ୍ନ ପ୍ରକାର ଆଜିକାଲି ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ଲୋନ୍ ଆଣ ବିନା ଇଣ୍ଟରେଷ୍ଟରେ, ବିଭିନ୍ନ ପ୍ରକାର ସବସିଡ଼ି ସରକାରଙ୍କ ତରଫରୁ ଅଛି ଆଜିକାଲି, ପୁରା ବିଭିନ୍ନ ପୋଖରୀ ତଡ଼ା ପାଇଁ ପଇସା, ଗୋବର ପାଇଁ ପଇସା, ଗଛ ପାଇଁ ପଇସା, ବିଭିନ୍ନ ଆଡ଼ୁ ପଇସା ମିଳୁଛି, ମାଛ ଚାଷ ପାଇଁ ପଇସା, ସାର୍ ଟିକେ ଆପଣ ଫୋନ୍ଟା ଟିକେ ସାଇଲେଣ୍ଟ। ଯଦି ଏତେ ଗୁଡ଼ାଏ ଲୋନ୍ ମିଳୁଛି ସରକାର ଦେଉଛନ୍ତି, ତମେ ସେଠି ନେଉନ କାହିଁକି? ନା ତମେ ସେଠୁ ନେବ ନାହିଁ, କାଗଜ ନାହିଁ, ଗଣେଶ ପୂଜା ଚାନ୍ଦର ଯୋଉ ରିସିପ୍ଟ ଦେଇକି ତମେ ଲୋନ୍ ନେବ। ଯଦି ମାଲଟା ନେଲ କିସ୍ତିଟା ଦଉନ ଟାଇମରେ କଣ ପାଞ୍ଚ ବର୍ଷ ପରେ ଦବ? ଠିକ ଅଛି ଠିକ ଅଛି, ଦେଖନ୍ତୁ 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 ମାମୁଁର ପଇସା ନା ନା ନା, ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ସଭା ଆମର ସାରିବା ସାରିବା ହେଲାଣି, ସିଏ ମଉସା ବିଲରୁ ଆସୁଛନ୍ତି, ଇଏ ବହୁ ଜଣେ ଘରରୁ ଗଲେ ରୋଷେଇବାସ କରିବେ, ଆମେ ଆପଣମାନେ ଖାଲି ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣ ସରପଞ୍ଚ ହିସାବରେ ଏ ଅଞ୍ଚଳର ଆପଣ ମୁଖିଆ, ତେଣୁ ଆପଣ ତାଙ୍କ ମୁହଁକୁ ଦେଖନ୍ତୁ। ଲୋକମାନେ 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 ମାନନ୍ତି, ଲୋକମାନେ ଆମେ ବି ଆପଣଙ୍କୁ ମାନେ କମ୍ପାନୀର ଭଲରେ ଭଲରେ ହେଇଗଲେ ପୁଣି ଆମେ ପୁଣି ଯାହା ତା ସେକେଣ୍ଡ ପର୍ଯ୍ୟାୟ କରିବୁ କି ଯାହା କରିବା ସେଟା ଆଉ। ଶୁଣ, ମୁଁ ସମସ୍ତଙ୍କୁ କହୁଛି, କେହି ମୋ ଘରକୁ ଆସିବା ଦରକାର ନାହିଁ, ମୁଁ ସମସ୍ତଙ୍କ ଘର ପାଖକୁ ଯିବି, ସନ୍ଧ୍ୟାବେଳେ ଆଲୋଚନା ହେବ, ଯେମିତି ହେଲେ କିସ୍ତିରୁ ସମସ୍ତଙ୍କୁ ମିଳିବ ମୁକ୍ତି, ଆଉ କିଛି ନାହିଁ ଆଉ କିଛି ନାହିଁ। ଆଜ୍ଞା ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଏତେ ଦିନ ସମୟ ଦେଲେଣି, ଆଉ ଟିକିଏ ସମୟ ଦିଅନ୍ତୁ, କେମିତି କ'ଣ ଗୋଟେ ସମାଧାନ କରିକି ଏ ଯେଉଁ କିସ୍ତି ଧନ୍ଦାଟା ଅଛି ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସଫା କରିଦେବା, ଏମାନଙ୍କୁ ଦେବା ମୁକ୍ତି। ଶୁଣନ୍ତୁ, ମୁଁ ଆପଣଙ୍କ କଥା ମାନିଲି, ସବୁ ସମ୍ଭବ ହେବ, ଆମରିମାନଙ୍କ ଭିତରେ କଥା ଅଛି, ତେଣୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ସବୁ ଆପଣମାନେ ହୁଅନ୍ତୁ ବା ଯେଉଁମାନେ ସବୁ ଲୋନ୍ ଦେଉଛନ୍ତି, ଯେଉଁ ସଂସ୍ଥାମାନେ ଅଛନ୍ତି, ବିଭିନ୍ନ ପ୍ରକାର ଫାଇନାନ୍ସ ସଂସ୍ଥା ଆଜିକାଲି ମାର୍କେଟରେ ଅଛନ୍ତି,
ସେମାନେ ଲୋନ୍ ଦେଲାବେଳେ ଅତି କମରେ ଏତିକି ଟିକେ ଜଗିକି ଦିଅନ୍ତୁ ଯେ ଲୋକ ଦେଇପାରିବ ନା ନାହିଁ ପଇସା, ଦ୍ୱିତୀୟର ଡକ୍ୟୁମେଣ୍ଟ ଗୁଡ଼ିକ ଠିକ୍ଠାକ୍ ଅଛି କି ନାହିଁ, ଏସବୁ ଜଗି ରଖି ଟିକେ ଦିଅନ୍ତୁ। ଇଏ ହେଉଛି ଆପଣଙ୍କ କମ୍ପାନୀ ପାଇଁ ମୋର ଏତିକି ଗୋଟେ ରିକ୍ୱେଷ୍ଟ ରହିବ, ବା ଅନ୍ୟାନ୍ୟ ଯେଉଁ ସବୁ ଫାଇନାନ୍ସ କମ୍ପାନୀ ଅଛନ୍ତି। ଆଉ ଆପଣମାନଙ୍କ ପ୍ରତି ମୋର ଗୋଡ଼ ଧରିକି ଅନୁରୋଧ ରହିବ, ମୁଁ ତାକୁ କିଛି କରିପାରିବିନି, ଏରିଆର ସରପଞ୍ଚ ଆପଣମାନେ ମୋତେ ଭୋଟ୍ ଦେଇଛନ୍ତି, ଦୟାକରି ଯଦି ପାରୁନାହାନ୍ତି ଲୋନ୍ ନିଅନ୍ତୁ ନାହିଁ ଆଜ୍ଞା, ଯେତିକି ଅଛି ସେତିକିରେ ଚଳିବାକୁ ଚେଷ୍ଟା କରନ୍ତୁ। କାହିଁକି ଜଣେ ଅଫିସର ଏତେ ଦୂର ଦୂରାନ୍ତରୁ ଆସିକି ଆମ ଗାଁକୁ ବସିବେ? ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଗୋଟେ ସମାଧାନ ଯଦି ନ ହୋଇଥାନ୍ତା ସେମାନେ ବର୍ତ୍ତମାନ ପୋଲିସ ପୁରେଇବେ, କେଉଁଠି ଗାଡ଼ି ସିଜ୍ କରିଦେବେ ଆପଣଙ୍କର, ଆପଣଙ୍କର ଛାତ ପଡ଼ିନି ଧରିବେ, ଏସବୁ ବିଭିନ୍ନ ପ୍ରକାର ସମସ୍ୟା ହେବ। କାହିଁ ଆମେ ଏଥିରୁ ଯିବା? ଆମ ଗାଁ ତ ଏ ଏରିଆରେ ଆପଣମାନେ ଜାଣିଛନ୍ତି ପୁରା ସୁନାମ ଅର୍ଜନ କରିଛି ସବୁ କ୍ଷେତ୍ରରେ, ଚାଷବାସ ଖେଳକୁଦ ଆମ ପିଲାମାନେ ସବୁଥିରେ ଉପରେ। ହଁ ଖାଲି ସେ ଟିକେ ସେ ଯାଇଛନ୍ତି କ'ଣ ସୁରଟ ଯାଇଛନ୍ତି, ତାର ଅଭ୍ୟାସ ଅଛି ସୁରଟ, ସେ ଆଗରୁ ଯାଏ ଫେରି ଆଣିବା। ଆପଣଙ୍କ ଉପରେ ରହିଲା ଆପଣ ମ୍ୟାଡ଼ାମଙ୍କୁ ଧରି କେମିତି କ'ଣ ଆର ଗୋଟେ ବାଟ କରିବେ। ହଁ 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 ଆମେ ଆମେ ରେଡି ଅଛୁ, ସବୁ କୋପରେସନ କରିବୁ, ବଟ୍ ଆପଣ ଆମକୁ ଟିକେ କୋପରେସନ କରନ୍ତୁ। ଆଜ୍ଞା ଟିକେ ଖାଲି ମୋ କଥାଟା ରଖନ୍ତୁ, ଆମ ଇଏ ଯେଉଁ ହିଷ୍ଟ୍ରି ବାବୁ ସେ ମ୍ୟାଡ଼ାମ ଉପରେ ଯେମିତି ଭରସା ନ କରନ୍ତି, ଆପଣଙ୍କ ଉପରେ ମୁଁ ଭରସା ରଖିଲି, ଆପଣ କେମିତି ଟିକେ ରିକଭରି କରିବା ଦାୟିତ୍ୱ ନେବେ। ଠିକ୍ ଠିକ୍ ଆପଣମାନେ ଉଠିବା ରହିଲେ। ଆଜ୍ଞା